ଦୁବାଇକୁ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନି ପୁଅ। ଏପଟେ ପୁଅର ଫେରିବା ବାଟକୁ ଚାହିଁ ରହି ଆଖିରୁ ଲୁହ ଗଡ଼ାଉଛନ୍ତି ମା ଓ ପରିବାର। ଦୀର୍ଘ 10 ବର୍ଷ ହେବ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସରୋଜ। ଗତ ରବିବାର ଦିନ ସେ ସେଠାରେ ମୃତ୍ୟୁବରଣ କରିଛନ୍ତି। ଅର୍ଥ ଅଭାବରୁ ଆଜିକୁ 6 ଦିନ ହେବ ଦୁବାଇରେ ପଡ଼ି ରହିଛି ସରୋଜଙ୍କର ମୃତଦେହ। ଏପଟେ ଘରେ ଚୁଲି ଜଳିନି, କାନ୍ଦ ବବଳିରେ ଫାଟି ପଡ଼ୁଛି ଘର। ଦେଖିବା ରିପୋର୍ଟରୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ପୌର ପରିଷଦ ବେଲତଗାର ସରୋଜ ଭଣ୍ଡା। ଆଜିକୁ 10 ବର୍ଷ ହେବ ବିଦେଶରେ ରହି ଦାଦନ ଖଟୁଥିଲେ ସରୋଜ। ଘରଟିଏକୁ ଛାଡ଼ିଥିଲେ, ଚାଷବାସ ବୋଲି କିଛି ନାହିଁ। ସରୋଜଙ୍କ ଦାଦନ ଖଟି ଯେଉଁ 2 ପଇସା ରୋଜଗାର କରୁଥିଲେ ସେଥିରେ ହସ ଖୁସିରେ ଚଳୁଥିଲା ତାଙ୍କ ପରିବାର, ଆଉ ଭୋକିଲା ପେଟକୁ ଯୋଗାଉଥିଲେ ଦାନା। ଗତ ରବିବାର ରାତିରେ ଫୋନ୍ ଆସିଲା, ସରୋଜ ଆଉ ଏ ଦୁନିଆରେ ନାହାନ୍ତି। ଆଉ ହଠାତ୍ ସ୍ତବ୍ଧ ହୋଇଗଲା ପରିବାର। ତେବେ ପୂର୍ବରୁ କୌଣସି ରୋଗ ବ୍ୟାଧିର ଶିକାର ହୋଇନଥିବା ସରୋଜ କେମିତି ମଲେ ତାହାର ଏପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ପାଇପାରୁନାହାନ୍ତି। ତେବେ 6 ଦିନ ବିତିଯାଇଥିଲେ ମଧ୍ୟ ସରୋଜଙ୍କ ମୃତଦେହ ଦୁବାଇରେ ପଡ଼ିରହିଛି, ଆଉ ଏପଟେ ଅର୍ଥ ଅଭାବରୁ ପରିବାର ଲୋକେ ଆଣିପାରୁନାହାନ୍ତି ସରୋଜଙ୍କ ଶବ। ସେଇଦିନ ଫୋନ୍ କରିଥିଲେ, ସେଇଦିନ ରାତିରେ ଖବର ପାଇଲୁ, କାହିଁକି ମିଶି ହେଲା କିଛି ଜାଣିପାରୁନି। ଖବର ନ ପାଇଲେ ମୋତେ ମୁଁ କିଛି ସେ ଆସି ପହଞ୍ଚନ୍ତୁ, ଆଉ କିଛି ଦରକାର ନାହିଁ, ମୋର କିଛି ବି ନଥିଲା। ସନ୍ଦେହ ଆମେ କରୁଛୁ, କିଛି ନଥିଲା, ଭଲ ଲୋକ କଥାବାର୍ତ୍ତା କରୁଥିଲେ, କିଛି ସେଇଥିପାଇଁ ତ ମୁଁ ସେଇଥିପାଇଁ ତ ଚେଷ୍ଟା ହଉଛି, କଣ କଣ ଜାଣିନି, କିନ୍ତୁ କେମିତି ପହଞ୍ଚିବି ଆସିକି, ସେଇ ପହଞ୍ଚିବାଟା ଦରକାର, ଆଉ କିଛି ଦରକାର ନାହିଁ। ବାହାରେ ଥିଲା ଶନିବାର ଦିନ ଫୋନ କଲା, ବୋଉ ମୁଁ ଡ୍ୟୁଟିରୁ ଯାଉଛି, ଘରକୁ ଫେରୁଛି, ସକାଳେ କଥା ହେବି, ଆଉ ଶନିବାର ଦିନ ନା ରବିବାର ଦିନ ଆଉ ମୋ ପାଖକୁ ଫୋନ କଲାନି। ମୁଁ ମନେ ମନେ ଭାବିଲି, ମୁଁ କହିଲି ମୋ ପୁଅ କାହିଁ ଆଜି ଫୋନ୍ କରୁନାହିଁ। 8ଟା ବେଳକୁ ଖବର ପାଇଲି ମେଡ଼ିକାଲ ଆଇସିୟୁରେ ଭର୍ତ୍ତି ହୋଇଛି। କ'ଣ ପାଇଁ ଭର୍ତ୍ତି ହୋଇଛି, କାହିଁକି ଭର୍ତ୍ତି ହୋଇଛି, ମୁଁ ସେ ବିଷୟରେ କିଛି ଜାଣିପାରିଲିନି। 3 ଦିନ ହେଇଗଲା ଆଜିକି ମୋ ପୁଅକୁ ମୁଁ ଦେଖିବାକୁ ପାଉନି ନା, ମୋ ପୁଅରୁ ମୋ ପାଖରେ ନାହିଁ କେମିତି, କ'ଣ ମୋ ପୁଅ କେଉଁଠି ଅଛି, କ'ଣ କରିଛି, ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନି। କେମିତି କ'ଣ ଆସି ମୋ ପାଖରେ ପହଞ୍ଚିବ, ମୁଁ ସେତିକି ଅପେକ୍ଷାରେ ରହିଛି। ପୁଅ ତ ଜୀବନରୁ ଗଲା, ତା ମୋର ଶରୀର ବି ଟିକେ ମୁଁ ଦେଖିବାକୁ ପାଉନି, ରହ ବାପା। ଆଉ ମୋ ଦୁଃଖ ମୁଁ କାହାକୁ କହିବି, ଏ ଦୁଃଖ ଭଳି ଦୁଃଖ କାହାରିକି ଏତିକି ମୁଁ କହିବିନି, ଆଉ କିଛି କହିପାରୁନି। ଆମେ ବର୍ତ୍ତମାନ ଦାବି ରଖୁଛୁ ତାର ପରିବାରକୁ, ଯୋଉ କମ୍ପାନୀରେ ସେ ଚାକିରି କରୁଥିଲା ସେ କମ୍ପାନୀର ତାର ଭରଣ ପୋଷଣ ପ୍ଲସ୍ ତା ମୃତଦେହ ଆସି ତା ପରିବାର ପାଖରେ ପହଞ୍ଚିବା, ଏଇଟା ଆମେ ଦାବି ରଖୁଛୁ। କାହିଁକି ନା ଏପର୍ଯ୍ୟନ୍ତ ବି ତା ପରିବାର ପାଖରେ ସନ୍ଦେହ ଘେରରେ ରହିଯାଇଛି ଯେ ତାର କୌଣସି ରୋଗ ବି ନଥିଲା, ଏମିତି ହେଲା କ'ଣ ପାଇଁ, ଆ ଉପରେ ପ୍ରଶାସନ ତଦନ୍ତ। ଏ ପରିବାରଟିକି ପ୍ରଶାସନ ନିଜର ବୋଲି ଭାବି କୋଳେଇ ନେଇ ତାକୁ ସାହାଯ୍ୟ କରିବା ଦରକାର ଏତିକି। ତେବେ ଅନ୍ୟପଟେ ଗ୍ରାମବାସୀ ବି ସେଇ ଏକା କଥା କହନ୍ତି, ସରୋଜଙ୍କ ମୃତ୍ୟୁ କିପରି ହେଲା ତାହା ତଦନ୍ତ କରାଯିବା ସହିତ ସରୋଜଙ୍କ ରୋଜଗାରରେ ତାଙ୍କ କୁଟୁମ୍ବ ନିର୍ଭର କରୁଥିବାରୁ ତାଙ୍କ ପରିବାର ଚଳିବା ପାଇଁ ସରକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ସହିତ ସରୋଜଙ୍କ ମର ଶରୀରକୁ ନିଜ ଗାଁ ମାଟିକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।